ରାଜ୍ୟରେ ନ୍ୟାୟିକ ବ୍ୟବସ୍ଥାର ଭୟଙ୍କର ସ୍ଥିତି। ଏବେ ବି ରାଜ୍ୟର 87ଟି ବ୍ଲକରେ ନାହିଁ ଅଦାଲତ। ବର୍ଷ ବର୍ଷ ଧରି ଗଡି ଚାଲିଛି ନ୍ୟାୟିକ ମାମଲା। କୋର୍ଟ କଚେରୀ ଦୌଡି ଦୌଡି ହତାଶ ହେଉଛନ୍ତି ଆବେଦନକାରୀ। ରାଜ୍ୟରେ ବିଗୁଡ଼ିଥିବା ଆଇନ ବ୍ୟବସ୍ଥାକୁ ଦେଖି ହାଇକୋର୍ଟ 2014ରେ ରାଜ୍ୟର ପ୍ରତି ବ୍ଲକରେ ସିଭିଲ ଜଜ୍ କୋର୍ଟ ତଥା ଜେଏମ୍ଏମ୍ କୋର୍ଟ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାରଙ୍କୁ ସୁପାରିଶ କରିଥିଲେ। ମାତ୍ର ଏହା ଭିତରେ 8 ବର୍ଷ ବିତି ଯାଇଥିଲେ ବି ଏବେ ସୁଦ୍ଧା 87ଟି ବ୍ଲକ ଏଥିରୁ ବଞ୍ଚିତ ରହିଛନ୍ତି। ରାଜ୍ୟର 314 ବ୍ଲକ ମଧ୍ୟରୁ 227ଟିରେ ସିଭିଲ ଜଜ୍ କୋର୍ଟ ପ୍ରତିଷ୍ଠା ହୋଇପାରିଛି। ତେବେ କେବଳ କୋର୍ଟ ନୁହେଁ, ବିଚାର ବିଭାଗୀୟ ଅଧିକାରୀ ନିଯୁକ୍ତି ଦିଗରେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଶୁଣନ୍ତୁ, ହାଇକୋର୍ଟଙ୍କ ନିର୍ଦ୍ଦେଶରେ 5 ବର୍ଷ ପରେ ଅର୍ଥାତ୍ 14 ନଭେମ୍ବର 2019ରେ କଣ କହିଥିଲେ ଖୋଦ ଆଇନମନ୍ତ୍ରୀ ପ୍ରତାପ ଜେନା। ହେଲେ ଆଇନମନ୍ତ୍ରୀଙ୍କ ଏହି ମନ୍ତବ୍ୟକୁ 3 ବର୍ଷ ବିତି ଯାଇଥିଲେ ବି ସ୍ଥିତି ଯଥା ପୂର୍ବଂ ତଥା ପରଂ। ଆମେ ଓଡ଼ିଶାରେ ଅଧିକରୁ ଅଧିକ କୋର୍ଟ ଖୋଲିକି ଜନସାଧାରଣଙ୍କୁ କିପରି ତୁରନ୍ତ ନ୍ୟାୟ ମିଳିପାରିବ ସେଥିପାଇଁ ପଦକ୍ଷେପ ନେବା ପାଇଁ ଯାଉଛୁ। ଏବଂ ସାରା ଓଡ଼ିଶାରେ ଆମେ ପ୍ରତ୍ୟେକ ବ୍ଲକରେ ମଧ୍ୟ ଆମେ JMFC କୋର୍ଟ ଖୋଲିବା ପାଇଁ ଯାଉଛୁ। ଆମର ଉଦ୍ଦେଶ୍ୟ କି ପ୍ରତ୍ୟେକ ବ୍ଲକରେ ଏବଂ ଯେତେ ଅଧିକରୁ ଅଧିକ କୋର୍ଟ ଖୋଲିକି ଯେତେ ପେଣ୍ଡିଂ କେସ୍ ରହିଛି ସେ ପେଣ୍ଡିଂ କେସ୍କୁ ଫଇସଲା କରିକି ଜନସାଧାରଣଙ୍କୁ ଯେତେ ଶୀଘ୍ର ଆମେ ନ୍ୟାୟ ଯୋଗାଇ ଦେଇପାରିବୁ। ସେପଟେ ରାଜ୍ୟରେ ନ୍ୟାୟିକ ବ୍ୟବସ୍ଥାର ଏପରି ଦୁରାବସ୍ଥା ସାଧାରଣ ଲୋକଙ୍କ ଉପରେ ସାଂଘାତିକ ପ୍ରଭାବ ପକାଇଛି। ବର୍ଷ ବର୍ଷ ଧରି ରାଜ୍ୟରେ ଗଡ଼ି ଚାଲିଛି ଲକ୍ଷାଧିକ ନ୍ୟାୟିକ ମାମଲା। ତଥ୍ୟ କହୁଛି, ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 15,54,000 ଉର୍ଦ୍ଧ୍ୱ ମାମଲା ପଡ଼ି ରହିଛି, ଯାହା ମଧ୍ୟରେ 12,46,000 ଫୌଜଦାରୀ ମାମଲା ରହିଥିବା ବେଳେ 3,76,000 ଦେୱାନୀ ମାମଲା ରହିଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ମାମଲା ଭିତରେ 3,54,000 ମାମଲା 10 ବର୍ଷ ଧରି ଗଡ଼ି ଚାଲିଥିବା ବେଳେ 1,97,000 ମାମଲା 20 ବର୍ଷ, 36,000 ମାମଲା 30 ବର୍ଷ ଧରି ଓ 4,842 ମାମଲା 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଗଡ଼ି ଚାଲିଛି। ଶୁଣନ୍ତୁ, ଏ ନେଇ କ'ଣ କହୁଛନ୍ତି ବରିଷ୍ଠ ଆଇନଜୀବୀ। ସରକାର ଯେତେ ଚିଠିଲେ ବି ଲେଖିଲେ ମଧ୍ୟ, ଆଡଭୋକେଟ୍ ଜେନେରାଲ ଯେତେ ତତ୍ପର କଲେ ବି ମଧ୍ୟ, କୋର୍ଟ ମାନେ ଯେତେ ଉଦ୍ବେଗ ପ୍ରକାଶ କଲେ ବି ମଧ୍ୟ, ଏହା ଗୋଟେ ରୋଗରେ ପଡ଼ିଯାଇଛି। ଏ ରୀତିମତ କ୍ୟାନ୍ସର ଭଳି ଗୋଟେ ରୋଗ ହେଇଯାଇଛି ଯେ ଉତ୍ତର ନ ଦେବା ବା ତଥ୍ୟ ନ ଦେବା। କେବଳ ସିଭିଲ ଜଜ୍ କୋର୍ଟ ବା JMM କୋର୍ଟ ନୁହେଁ, ବରଂ ଗ୍ରାମ୍ୟ ନ୍ୟାୟାଳୟ, ପରିବାର ଅଦାଲତ ଓ ବାଣିଜ୍ୟିକ ଅଦାଲତ କ୍ଷେତ୍ରରେ ସରକାର ଆଖିଦୃଶିଆ ପଦକ୍ଷେପ ନେଇ ନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।